କରୋନାକୁ ନେଇ ମୋଦିଙ୍କ ମନ୍ତ୍ର ଲକଡାଉନ ସରିଛି କିନ୍ତୁ ଭାଇରସ ଯାଇନି କହିଲେ ଜଜ ଜବ ତକ୍ ଦବାଇ ନାହିଁ ତବ ତକ୍ ଢିଲାଇ ନାହିଁ ଏପଟେ ଶୀତଦିନେ ସତର୍କ ରହିବାକୁ ପରାମର୍ଶ ଦେଲେ ନବୀନ ମିଳିବ ମହାପ୍ରସାଦ ସାତ ମାସ ହେଲା ଶ୍ରଦ୍ଧାଳୁଙ୍କ ଆଶା ହେଲା ପୂରଣ ଜିଲ୍ଲା ବାହାର ଲୋକଙ୍କୁ ବି ମିଳିପାରିବ ଅବଢ଼ା ଡିସେମ୍ବରରେ ଶ୍ରୀମନ୍ଦିର ଖୋଲିବା ନେଇ ଚର୍ଚ୍ଚା ପୁଣି ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡରୁ ଆସିଲା ବଡ଼ ଦୁର୍ନୀତି ଗୁରୁଡ଼ି ଝାଟିବା ପରେ ଧାଇପୁରରେ ଚାଷୀଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ପ୍ରଶ୍ନ ପଚାରିବାରୁ ବୁଲେଇ ଦେଲେ ରାଜ ତେବେ ଉତ୍ତରଦାୟୀ କିଏ ତାକୁ ନେଇ ଉଠିଲା ପ୍ରଶ୍ନ ବିକଳ୍ପ ବ୍ୟବସ୍ଥା କଲାନି ପ୍ରଶାସନ ପୁଣି ବିପଦକୁ ବରଣ କଲେ କନ୍ଧମାଳ ବୀରେନ୍ଦ୍ରପଡ଼ାବାସୀ ତାର ଜାଗାରେ କାଠ ପୋଲ ତିଆରି କରି ବିପଦ ସଂକୁଳ ଅବସ୍ଥାରେ କରିଛନ୍ତି ଯାଆସ ଦେଲେନି ଜୋର ଜବରଦସ୍ତ ଛଡ଼ାଇ ନେଲେ ଗୁମା ତହସିଲ ଅଫିସରେ ପଶି ପଲିଥିନ୍ ଲୁଟି ନେଲେ ଶତାଧିକ ମହିଳା ଓ ପୁରୁଷ ଆର୍ଆଇ ପାତର ଅନ୍ତର ନୀତି କରି ପଲିଥିନ୍ ବାଣ୍ଟିଥିବାର ଅଭିଯୋଗ ଥାନାରେ ଏତଲା ପଶିଲେ ଆସିଲେ ଏବଂ ଲୁଟିଲେ ବ୍ରିଜ୍ ନିକଟରେ ବିସ୍ଫୋରଣ ପାଇଁ ବୋମା ସ୍ୱାଭିମାନ ଅଞ୍ଚଳରେ ସଫଳ ହେଲାନି ଷଡ଼ଯନ୍ତ୍ର ଲାଲଗଡ଼ରୁ ସାତ ଲ୍ୟାଣ୍ଡମାଇନ୍ ସହ ଟିଫିନ୍ ବୋମା ଜବତ ଲାଲବାହିନୀ ଟାର୍ଗେଟ୍ର ଯବାନ ଲାଲଗଡ଼ର ଲ୍ୟାଣ୍ଡମାଇନ୍ ତିର୍ତ୍ତୋଲ ବାଲେଶ୍ୱର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ପ୍ରାର୍ଥୀ ଆସନ୍ତା ତେଇଶ ଓ ଚବିଶ ତାରିଖରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେଡି ପାଇଁ ମଇଦାନ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ଦାଦା ବଟିକୁ ନା କମିଶନ ପୋଲିସ ଜାରି କଲା ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର ବଟି ମାଗିଲେ ଏସ୍ଏମ୍ଏସ୍ କିମ୍ବା କଲ୍ କରି ଅଭିଯୋଗ କରିବାକୁ ଆହ୍ୱାନ କେବେ ଥମିବ ହାତୀ ଉତ୍ପାତ ଅକାରଣ ଯାଉଛି ନିରୀହ ଜୀବନ ଅନୁଗୁଳ ମୟୂରଭଞ୍ଜରେ ଦୁଇ ଜଣଙ୍କୁ ଦଳିଦେଲା ଦନ୍ତା ବନ ବିଭାଗର କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ଉଠାଇଲେ ଲୋକେ ଏବଂ ଦିନକ ପରେ ମଣ୍ଡପରେ ପୂଜା ପାଇବେ ମହାମାୟା ଦୁର୍ଗା ପୂଜା ଲାଗି କଟକରେ ସୁରକ୍ଷା ପ୍ରସ୍ତୁତି ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସେପଟେ ଚଳଚଞ୍ଚଳ ଶକ୍ତିପୀଠ ବିନା ଭକ୍ତରେ ଚାଲିଛି ମାଙ୍କର ନବରାତ୍ର ପୂଜା